ଆସନକୁ ନେଇ ବିଜେଡିରେ ମତଭେଦ। ପରୋକ୍ଷରେ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଲେ ନେତା, କହିଲେ ସମୀକ୍ଷା ବୈଠକକୁ ଡାକିଲେ କହିବି ଗୋଟି ଗୋଟି କାରଣ। ସେପଟେ ପଦ୍ମପୁରରେ ରାଜୁ ସିଣ୍ଡ୍ରୋମକୁ ଦେଖି ବିଳମ୍ବ ହେଉଛି କି ସମୀକ୍ଷା। ବିଷ୍ଣୁବ୍ରତଙ୍କ ବିସ୍ଫୋରକ ବୟାନ, କେଉଁଥିପାଇଁ ଏ ଡିବେକଲ ହେଲା, ନିଶ୍ଚିତ ଭାବରେ କିଛି ଭୁଲ ରହିଛି ଯେଉଁଥିପାଇଁ ଏ ପରିଣାମ ହେଇଛି। ଧାମନଗରରେ ବିଜେଡିର ପରାଜୟ ପଛରେ ରହିଛି ନିର୍ବାଚନ ପରିଚାଳନାରେ ତ୍ରୁଟି। ପ୍ରତିକ୍ରିୟା ରଖି ଏପରି କିଛି ଇଙ୍ଗିତ କରିଛନ୍ତି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସେ କହିଛନ୍ତି ନିଶ୍ଚିତ ଭାବେ କିଛିଟା ଭୁଲ ରହିଛି, ଯେଉଁଥିପାଇଁ ଆଜି ଏ ପରିଣାମ ଭୋଗିଛି ଦଳ, ତାର ସମୀକ୍ଷା ହେବା ନିହାତି ଆବଶ୍ୟକ। ସମୀକ୍ଷା ବୈଠକକୁ ଯଦି ମୋତେ ଡକାଯାଏ ତେବେ ନିଶ୍ଚିତ ମୁଁ କାରଣ ସବୁ କହିବି, ଆଉ ସେଇଟା ସିନିୟର ମାନଙ୍କୁ ହିଁ କହିବି ବୋଲି କହିଛନ୍ତି ବିଷ୍ଣୁବ୍ରତ। ସେପରି ରାଜୁ ଫ୍ୟାକ୍ଟରକୁ ବି ସ୍ୱୀକାର କରିଛନ୍ତି ବିଷ୍ଣୁବ୍ରତ। ଏପରିକି ଧର୍ମଶାଳାର ବିଜେଡି ସରପଞ୍ଚ ବି କହିଛନ୍ତି ଧାମନଗରରେ ଦଳକୁ ବୁଡ଼ାଇ ଦେଲେ ବେପାରୀ। ନିଶ୍ଚିତ ଭାବରେ ସମୀକ୍ଷା ହେବାର ଆବଶ୍ୟକତା ଅଛି, ଯଦି ସମୀକ୍ଷାରେ ମୁଁ ବସେ ତାହେଲେ ନିଶ୍ଚିତ ଭାବରେ ସେଇଠି ଆଲୋଚନା ହେଇସାରିଲା ପରେ ଆଜ୍ଞା କହିପାରିବି। ଯଦି ମୋତେ ପଚରାଯାଏ ତାହେଲେ ଯାହା କହିବା କଥା କହିବି ଆଜ୍ଞା, ସେଟା ସେଟା ସିନିୟର୍ସ ମାନଙ୍କୁ କହିବି ନା। ଆଉ ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ ଏବଂ ଦଳର ଜଣେ ସକ୍ରିୟ ନେତା ଭାବରେ କାମ କରୁଥିଲେ, ଏବଂ ରାଜୁ ଦାସ ଯେହେତୁ ଦଳର ପୁରୁଣା ଲୋକ ଥିଲେ ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କିଛି ରହିଛି। କେବଳ ଧାମନଗରରେ ନୁହେଁ, ବରଂ ବିଜେଡିର ସବୁ ସ୍ଥାନରେ କୁହୁଳୁଛି କନ୍ଦଳର ନିଆଁ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ପୈପାରିଗୁଡ଼ାର। ଜନସମ୍ପର୍କ ପଦଯାତ୍ରା ନାଁରେ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ବିରୋଧରେ କରାଯାଇଛି ଶକ୍ତି ପ୍ରଦର୍ଶନ। ରବି ନନ୍ଦ ଆଉ ଈଶ୍ୱର ପାଣିଗ୍ରାହୀଙ୍କୁ ନେଇ କୋରାପୁଟରେ କନ୍ଦଳ ଉଗ୍ର ରୂପ ଧାରଣ କରୁଛି, ଆଉ ସମାନ ସ୍ଥିତି ପୁରୀରେ ବି। ଏଠି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଓ ସୁଭାଶିଷ କୁଣ୍ଟିଆଙ୍କ ମଧ୍ୟରେ ଟକରାଟକରି। ଜୟଦେବରେ ଅରବିନ୍ଦ ଢାଲିଙ୍କୁ ନେଇ ବିଜେଡି ଦୁଇ ଫାଳ। ଆମର ଯୋଉ ବିଜୁ ଜନତା ଦଳ କାହିଁ ସେଠି ହାରିଲା, ଏଭଳି ଏକ କ୍ୟାଣ୍ଡିଡେଟ୍ ଦେଲେ ଯେ କି ତାକୁ ଲୋକ ପସନ୍ଦ କଲେ ନାହିଁ। କିଛି ବେପାରୀ, କିଛି ଦଲାଲ, କିଛି ବେପାରୀ ଦଲାଲ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ଠାରୁ ବୈପାରିଗୁଡ଼ାରେ ଗୋଷ୍ଠୀ କନ୍ଦଳ ବାରମ୍ବାର ଚାଲି ଆସିଛି, ତେଣୁ ଗୋଟେ ଗୋଷ୍ଠୀ ତାଙ୍କର ପଦଯାତ୍ରା କଲେ କାହାକୁ ଜଣାଉନାହାନ୍ତି, ତେଣୁ ଆମେ ଆମର କର୍ମୀମାନଙ୍କ ସାଙ୍ଗରେ ଆଜି ଆମର ପଦଯାତ୍ରା ଅନୁଷ୍ଠିତ କରିଥିଲୁ। ପଞ୍ଚାୟତ ପୌର ନିର୍ବାଚନ ପରଠୁ ହିଁ ବିଜେଡି ସଂଗଠନରେ ଥିବା ଫାଟ ଜଳଜଳ ହୋଇ ଦିଶିଲାଣି। ଗଞ୍ଜାମ ଛତ୍ରପୁରରେ ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ, ରାୟଗଡ଼ା ସାଂସଦ ଓ ଜିଲ୍ଲା ସଭାପତି ସୁଧୀର ଦାସ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ବିନୟ ଟପ୍ପୋ ଓ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଫୁଲ୍ଲ ମାଝୀଙ୍କ ମଧ୍ୟରେ ଚାଲିଥିଲା ଟକରାଟକରି। ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦକୁ ନେଇ ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ରହିଥିଲା ଟଣା ଓ ଟରା ସ୍ଥିତି। ବାଲେଶ୍ୱର ସିମୁଳିଆରେ ବିଜେପି ଜିତିବା ପରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ବିବାଦ ବଢ଼ିଥିବା ଚର୍ଚ୍ଚା ହେଉଛି। ସେପରି ଖଣ୍ଡପଡ଼ାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ଭଦ୍ରକରେ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ତଥା ମତ୍ସ୍ୟ ନିଗମ ଅଧ୍ୟକ୍ଷ ଅସିତ ପଟ୍ଟନାୟକ, ଯାଜପୁର ପରୀରେ ବିଧାୟିକା ସୁନନ୍ଦା ଦାସ ଓ ବିଶ୍ୱ ମଲ୍ଲିକଙ୍କ ମଧ୍ୟରେ ଲାଗିଥିଲା ଛକା ପଞ୍ଜା। ଏହା ବାଦ ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ପୁରୀ, ଜଗତସିଂହପୁର, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ବି ନେତାଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି। ରାଜୁବାବୁ ଯେମିତି ସେଠି ବିଦ୍ରୋହର ସୂତ୍ରପାତ କଲେ, ତାଙ୍କର ସେଇଭଳି ଭାବରେ ଆଜି 147 କନ୍ଷ୍ଟିଚୁଏନ୍ସିରେ ବି ସେଭଳି ବିଦ୍ରୋହର ସୂତ୍ରପାତ ହେଇକି ଅଛି। କୌଣସି ମୁହୂର୍ତ୍ତରେ ସେ ବୋମା ଫୁଟିବ, ସେ କଥା ପାଇଁ ଅପେକ୍ଷା କରନ୍ତୁ ବିଜୁ ଜନତା ଦଳ, ତାକୁ ଦେଖିବା। ଧାମନଗରରେ ଖାଲି ଗୋଟେ ସେ ବିଦ୍ରୋହୀ କଥା ଉଠିଥିଲା, ତେଣୁ ଆଉ କେଉଁଠି ଏମିତି ବିଦ୍ରୋହୀ ହେବେ ନାହିଁ, ସେଭଳି ଭାବରେ କିଏ ବିଦ୍ରୋହୀ ହେବ ବୋଲିକି ମୋତେ କାହିଁ ବିଶ୍ୱାସ ନାହିଁ। ତେଣୁ ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଆମର ଥିଲା, ତେଣୁ ଆମେ ନିଶ୍ଚିତ ଭାବରେ ସେଟା ଜୟଯୁକ୍ତ ହେବୁ। ଚର୍ଚ୍ଚା ହେଉଛି ରାଜ୍ୟ ସାରା ବିଜେଡିରେ ଦେଖା ଦେଇଥିବା ଏପରି କନ୍ଦଳ ପଛର କାରଣ ହେଉଛି କୋଟେରୀର ମନମୁଖୀ କାର୍ଯ୍ୟକଳାପ, ଯେଉଁଥିପାଇଁ ବିଶୃଙ୍ଖଳାର ବାରୁଦ ଗଦା ଉପରେ ଆଜି ଛିଡ଼ା ହୋଇଛି ବିଜେଡି। ଜୟପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।